ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଗୋଟେ ଏସ୍ବିଆଇରେ ଆକାଉଣ୍ଟ ଅଛି, ଆପଣମାନେ ନିଜର ଏସ୍ବିଆଇ ଆକାଉଣ୍ଟରେ ଆପଣମାନଙ୍କର ଯଦି ଗୋଟେ ଏଟିଏମ୍ କାର୍ଡ଼ ଆସିଛି, ତାହେଲେ ଏଟିଏମ୍ କାର୍ଡ଼କୁ କିଭଳି ଆପଣମାନେ ପାସୱାର୍ଡ଼ ସେଟ୍ କରିପାରିବେ ବା ପାସୱାର୍ଡ଼ ବନାଇ ପାରିବେ ଏବଂ ଯଦି ଆପଣଙ୍କ ପୁରୁଣା ଗୋଟେ ଏଟିଏମ୍ କାର୍ଡ଼ ମଧ୍ୟ ଅଛି, ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣମାନେ ରିସେଟ୍ କରିବେ କିଭଳି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି ଏବଂ ଅତି ସହଜରେ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିବେ, ଅତି ସହଜରେ କାମ କରିପାରିବେ। ତ ପ୍ରଥମେ ଆପଣମାନେ ନିଜର ପାଖରେ ଥିବା ଏସ୍ବିଆଇର ଏଟିଏମ୍ କାର୍ଡ଼ ଯେଉଁଠି ବି ରହିଛି, ଆପଣଙ୍କୁ ସେଠାକୁ ଯିବାକୁ ପଡ଼ିବ ଏବଂ ମନେ ରଖନ୍ତୁ, ଆପଣମାନଙ୍କୁ କିଛି ଜିନିଷ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଏଟିଏମ୍ କାର୍ଡ଼ ଯେଉଁଠି ରହିଛି, ଆପଣମାନେ ପାସୱାର୍ଡ଼ ସେଟ୍ କରିବାକୁ ଚାହୁଁଛନ୍ତି, ମେସିନ୍ ପାଖକୁ ଗଲା ପରେ ଆପଣଙ୍କ ପାଖରେ ନିହାତି ଗୋଟେ ଏଟିଏମ୍ କାର୍ଡ଼ ଥିବା ଦରକାର। ଏଟିଏମ୍ କାର୍ଡ଼ ଖାଲି ଥିଲେ ଆପଣମାନଙ୍କର ହେଇଯିବନି, ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଫୋନ୍ ନେଇକି ଯିବାକୁ ପଡ଼ିବ ଏବଂ ଯେଉଁ ବି ମୋବାଇଲ୍ ଫୋନ୍ ନେଇକି ଯିବେ, ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟରେ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ମନ ଥିବା ଦରକାର। ବର୍ତ୍ତମାନ ଏଇ ଦୁଇଟି ଜିନିଷ ନେଇକି ସାଙ୍ଗରେ ଯିବେ ଏବଂ ଆପଣମାନଙ୍କୁ ତାପରେ ନିଜର ଏଟିଏମ୍ କାର୍ଡ଼କୁ ମେସିନ୍ ଭିତରେ ଇନସର୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜର ଏଟିଏମ୍ କାର୍ଡ଼କୁ ଏଣ୍ଟର କରାଇବେ, ତାପରେ ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବେ। ଏଠି ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ନ ହେଇଛି, ଆପଣମାନେ ଏଟିଏମ୍ କାର୍ଡ଼ କାଢ଼ିବେ ନାହିଁ। ତାପରେ ଆପଣଙ୍କୁ ଏଠି ଅପସନ୍ ପଚାରିବ, ଆପଣ କେଉଁ ଭାଷା ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ ବା ବାଁ ପଟେ ଆପଣଙ୍କୁ ଏଠି ସାଇଡ଼୍ରେ ତଳେ ଦେଖିବାକୁ ମିଳିବ, ସେଟ୍ ପିନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଯାହା ବି ଆପଣମାନେ ଫଟୋ କିମ୍ବା ଆପଣମାନେ ପାସବୁକ୍ ଆଣିଛନ୍ତି, ଆପଣମାନଙ୍କୁ ଏଠି ଠିକ୍ ଭାବେ ଦେଖିକି ଆପଣମାନଙ୍କୁ ଏଣ୍ଟର କରାଇବାକୁ ପଡ଼ିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ମନେ ରଖିବେ, ବ୍ୟାଙ୍କ ଆକାଉଣ୍ଟ ଠିକ୍ ଠାକ୍ ଆପଣ ଭରିବେ ଏବଂ କମ୍ ସମୟ ଭିତରେ ଯାହା ଟାଇମ୍ ଦେଇଥିବ ଏବଂ ଆପଣ ତାପରେ କରେକ୍ଟ ହେଇଥିଲେ ଆପଣମାନେ ପ୍ରେସ୍ if correct ଉପରେ କ୍ଲିକ୍ କରିବେ। କାହିଁକିନା ଆପଣମାନେ ଯଦି ବି ବ୍ୟାଙ୍କ ଆକାଉଣ୍ଟ ଏଣ୍ଟର କରିସାରିଲା ପରେ ଆପଣମାନେ ଲେଟ୍ କରିବେ, ତାହେଲେ ଆପଣମାନଙ୍କର ହେବନି। ତାପରେ ଆପଣମାନେ ଏଠି ପ୍ରେସ୍ କରିନେବେ କରେକ୍ଟ ଉପରେ। ତାପରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ, ନେକ୍ସଟ ଷ୍ଟେପ୍କୁ ପ୍ରୋସେସିଂ କରାଇବ, ଯେଉଁଠିକି ଆପଣମାନଙ୍କୁ ଏଠି ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂର ସମୟ ନେବ। ତାପରେ ଆପଣଙ୍କର ଯେଉଁ ବି ମୋବାଇଲ୍ ନମ୍ବର ଆପଣ ନେଇକି ଯାଇଥିଲେ, ସେଥିରେ ଓଟିପି ଆସିବ। ତାପରେ ଆପଣମାନଙ୍କ ପାଖରେ ମୋବାଇଲ୍ ନମ୍ବର ଥିଲେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଏବଂ ମନେ ରଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ବି ବ୍ୟାଙ୍କ ଆପଣ ଲିଙ୍କ୍ କରାଇଥିଲେ ମୋବାଇଲ୍ ନମ୍ବର, ସେ ମୋବାଇଲ୍ ନମ୍ବରରେ ରିଚାର୍ଜ ଥିବା ଦରକାର ଏବଂ ଆପଣଙ୍କୁ ଓଟିପି ମିଳିଯିବ। ଓଟିପିକୁ ଏଣ୍ଟର କରାଇ ନେବେ ଏବଂ ଓଟିପି ଏଣ୍ଟର କରାଇଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ କିଛି ସମୟ ପୁଣି ଥରେ ପ୍ରୋସେସିଂ ନେବ, ଆପଣମାନେ ୱେଟ୍ କରିବେ ଟ୍ରାଞ୍ଜାକ୍ସନ୍। ତାପରେ ଆପଣଙ୍କୁ ଏଠି 4 ଡିଜିଟ୍ର ନୂଆ ପିନ୍ ଏଣ୍ଟର କରିବାକୁ ପଡ଼ିବ। ଏଠି ଆପଣଙ୍କୁ ପଚାରିବ, ଆପଣ ଯେଉଁ ବି ପିନ୍ ରଖିବାକୁ ଚାହୁଁଛନ୍ତି, ଆପଣମାନେ ଏଠି 4 ଡିଜିଟ୍ର ଆପଣମାନେ ସିଲେକ୍ଟ କରନ୍ତୁ ବା ପିନ୍ ବନାନ୍ତୁ। ପିନ୍ ଯେଉଁ ବି ପିନ୍ ବନାଇଲେ, ପୁଣି ଥରେ ଆପଣମାନେ ତାକୁ ଆଉ ଥରେ କମ୍ପ୍ଲିଟ୍ କରାନ୍ତୁ, ଆଉ ଥରେ ଆପଣମାନେ ଏଣ୍ଟର କରାଇକି। ତାପରେ ଆପଣମାନଙ୍କର ଏଠି କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯିବ ଏବଂ ବର୍ତ୍ତମାନ ସମୟରେ ଆପଣମାନେ ବର୍ତ୍ତମାନ ନିଜର ଏଟିଏମ୍ କାର୍ଡ଼କୁ କାଢ଼ିକି ଆପଣମାନେ ୟୁଜ୍ କରିପାରିବେ ବା ପଇସା ଉଠାଇ ପାରିବେ, ଡିପୋଜିଟ୍ କରିପାରିବେ। ବର୍ତ୍ତମାନ ଭିଡ଼ିଓରେ ପ୍ରୋସେସିଂ ଏଇଆ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା।